ମୁଁ ପ୍ରଥମେ ଅର୍ଗସ୍କୁ ଧନ୍ୟବାଦ ଦେଉଛି, କାରଣ ଅର୍ଗସ୍ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ୟା ଉପରେ ବ୍ୟାପକ ଜନଚେତନା ଜାଗ୍ରତ କରାଇଛି ଏବଂ ଆମ୍ନାସାମ୍ନା କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଶକ୍ତିଶାଳୀ ଆଲୋଚନା କରିଛନ୍ତି। ଜନଚେତନା ସୃଷ୍ଟି ହେଇଛି, ଜନଚାପ ସୃଷ୍ଟି ହେଇଛି। ଓଡ଼ିଶା ସରକାର, ଇଏ ହେଉଛି ଓଡ଼ିଆ ଜାତିର ଐତିହ୍ୟର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ବୀରତ୍ୱର ପ୍ରତୀକ ଏବଂ ଶାସନ କ୍ଷେତ୍ରର ସଙ୍କେତର ପ୍ରତୀକ। ତାକୁ ସ୍ଥାନାନ୍ତର ସେତେବେଳେ ଘୋଷଣା କରିଥିଲୁ ଯେ ଯଦି ଏହା ସମ୍ଭବ, ସ୍ଥାନାନ୍ତର ସମ୍ଭବ କେବଳ ଆମର ଶବ ଉପରେ। ଏ ଜନଚେତନା ଜାଗ୍ରତ ହେଲା, ଓଡ଼ିଶାବାସୀଙ୍କର ମାନସିକତାକୁ ପଢ଼ି ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ସ୍ଥଗିତ ରଖିଲେ। ଅଧିକନ୍ତୁ ଏ ପ୍ରତିମୂର୍ତ୍ତିର ପୁନର୍ନିର୍ମାଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେଠି ଓଡ଼ିଶାର ଐତିହ୍ୟ ସ୍ଥାନିତ ହେବ, ତାହା ଏକ ଗର୍ବିତ ବାର୍ତ୍ତା, ସୁବାର୍ତ୍ତା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ଧନ୍ୟବାଦ ଦେଉଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଭଳି ନିଷ୍ପତ୍ତି ନେଇଥିବାରୁ ତାଙ୍କର ଓଡ଼ିଆ ଐତିହ୍ୟ ପ୍ରାଣକୁ ମୁଁ ପ୍ରଣାମ କରୁଛି ଏବଂ ଅନ୍ୟ ସମସ୍ତ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେଉଛି।